ଯେଉଁମାନେ କାମ କରିବେ ସେମାନଙ୍କର ପଦୋନ୍ନତି ହେବ, ଯେଉଁମାନେ କାମ କରୁନାହାନ୍ତି ଆନୁପାତିକ କରିବା କଥା ତାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ହେବ। ଓଡ଼ିଶାରେ ଭଲ କାମ କରିବାର ଅଧିକାରୀମାନଙ୍କର ସଂଖ୍ୟା ପର୍ଯ୍ୟାପ୍ତ, ଯେଉଁଟା ଆମେ ଦେଖିଲୁ ବାତ୍ୟା ସମୟରେ। ସେ ଭିତରେ ଯେଉଁମାନେ ବ୍ଲାକ୍ ସିପ୍ ଅଛନ୍ତି, କାମ ଠକୁଛନ୍ତି, କାମ କରିବାର ଇଚ୍ଛା ନାହିଁ କିମ୍ବା ଯେତେ ଆବଶ୍ୟକ ସେତିକି କାମ କରିପାରୁନାହାନ୍ତି, ସେମାନଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ହେବ। କେବଳ ଆର୍ଆଇ ଓମିନ୍ ନୁହଁ, ବଡ଼ ବଡ଼ ଅଧିକାରୀମାନଙ୍କର ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଅନିୟମିତତା କହିଲେ, ଯେଉଁ ଅନିୟମିତତା ହୋଇଥିଲା ସେ ଗୁଡ଼ିଏ ଅଭିଯୋଗ ଆମ ପାଖରେ ହସ୍ତଗତ ହୋଇଥିଲା। ଗୋଟିଏ ଏକ ତ ଆପଣଙ୍କୁ କହିଦେ, ସବର୍ଡିନେଟ୍ ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼, ଏଇଟା ବସ୍ତୁତଃ ତାର ଅସ୍ତିତ୍ୱ ନାହିଁ। ଇଏ ବିଭାଗରେ ଯେତିକି କର୍ମଚାରୀ ଏବଂ ଅଧିକାରୀ ରହିବାର ଆବଶ୍ୟକତା ସେଇଟା ନଥିଲେ। ଇଏ ପ୍ରୋସେସ୍ଟା ଯେଉଁଟା ଆରମ୍ଭ ହୋଇଥିଲା ପୂର୍ବତନ ସରକାର ସମୟରୁ ଆରମ୍ଭ ହୋଇଥିଲା, ଏବଂ ପୂର୍ବତନ ସରକାର ସମୟରେ ସବର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଯେଉଁଟା, ସେମାନେ ଏହାକୁ ଆଉଟସୋର୍ସିଂ କରିକରି ବିଭିନ୍ନ ଏଜେନ୍ସି ମାଧ୍ୟମରେ ପରୀକ୍ଷା କରାଉଥିଲେ। ବିଭିନ୍ନ ଏଜେନ୍ସି ଯେଉଁ ଆର୍ଆଇ ଓମିନ୍ମାନଙ୍କର ପରୀକ୍ଷା କଲେ, ପ୍ରାୟ 5 ଲକ୍ଷ ଛାତ୍ର ଏଥିରେ ପରୀକ୍ଷା ଦେଇଛନ୍ତି, ଏବଂ କେତେଟା ସେଣ୍ଟରରେ ଯେଉଁ ସେଣ୍ଟରକୁ ନେଇକରି ଅଭିଯୋଗମାନେ ଆସିଥିଲା ଯେ ରେଲୱେ ସେଣ୍ଟର ପାଖରେ କୌଣସି ଗୋଟେ ଆପଣଙ୍କର ସେବା କେନ୍ଦ୍ରରେ ଯେଉଁଠି ପାଟିତୁଣ୍ଡ ହୋ ହଲ୍ଲା ହେଉଥିବ ସେଭଳିଆ ଜାଗାରେ ହେଉଛି, କେଉଁ ଜାଗାରେ ଜନଗହଳି ଥିବା ଜାଗାରେ ମଧ୍ୟ ସାଇବର କେପ୍ ମାନେ ସେଥିରେ ମଧ୍ୟ ହୋଇଥିଲା। ତେଣୁ ଇଏ ବିଷୟରେ ତଦନ୍ତ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଥିଲୁ। ସେଥିରେ କେତେ ଅନିୟମିତତା ହୋଇଛି, କେତେ ପରିମାଣର ଅନିୟମିତତା ହୋଇଛି, ଏବଂ ଏ ଅନିୟମିତତା ରିକ୍ରୁଟମେଣ୍ଟ ପ୍ରକ୍ରିୟାର ଫଳାଫଳକୁ କେତେ ପ୍ରଭାବିତ କରିବ, ସେ ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ରିପୋର୍ଟ ଆସିଲା ପରେ ଯାହା ଠିକ୍ ସରକାର ଅନୁଭବ କରିବେ ସେଭଳିଆ ନିଷ୍ପତ୍ତି ନେବେ। କିନ୍ତୁ ତାର ସାଙ୍ଗରେ ସାଙ୍ଗରେ ସବର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଏବଂ ଓଡ଼ିଶା ଷ୍ଟେଟ୍ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଉଭୟ ସଂସ୍ଥାର କୁ କାର୍ଯ୍ୟକ୍ଷମ କରିବା ପାଇଁ, ନିଷ୍କ୍ରିୟ ଏବଂ କାର୍ଯ୍ୟକ୍ଷମ ନଥିଲା, ଏଇଟା ନିଷ୍କ୍ରିୟ ଥିଲା, ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ମଧ୍ୟ ସରକାର ଅନ୍ୟମାନେ ଅଧିକାରୀମାନଙ୍କ ସାଙ୍ଗେ ଆଲୋଚନାରେ ଅଛନ୍ତି। ସେ ଆଲୋଚନା ପରେ ଇଏ ଉଭୟ ସିଲେକ୍ସନ୍ ବୋର୍ଡ଼କୁ ଆମେ ମଜବୁତ ଏବଂ ଶକ୍ତିଶାଳୀ ଏବଂ ଫଲ୍ଟଲେସ୍ଲି କାମ, ତ୍ରୁଟିଶୂନ୍ୟ ଭାବରେ କାମ କରିବା ପାଇଁ ବ୍ୟବସ୍ଥା କରିବୁ।